ପ୍ରତିଶ୍ରୁତିକୁ ଯେଉଁମାନେ ଭରସା କରି ଧୋକା ଖାଆନ୍ତି ସେମାନେ ବୋକା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିବା ଓ ବିଜେଡ଼ିର ସମର୍ଥନ ଘୋଷଣା ପରେ ଏହା କହିଛନ୍ତି ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ପାଟଶାଣୀ ସେ କହିଛନ୍ତି ରାଜ୍ୟସଭା ଟିକେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟସଭା ଟିକେଟ୍ ପାଇଁ ସେ କହିନଥିଲେ ଆଉ ପ୍ରସନ୍ନ ପାଟସାଣୀ ବୋକା ନୁହେଁ ବୋଲି କହିଛନ୍ତି

ରାଜ୍ୟସଭା ରେସ୍ ମଧ୍ୟ ଲାଗିଛି ପ୍ରାର୍ଥୀମାନେ ଯାଉଛନ୍ତି ଆଉ ସବୁଠାରୁ ଚର୍ଚ୍ଚିତ ଚେହେରା ପ୍ରସନ୍ନ ପାଟଶାଣୀ ଯିଏ ଚାରି ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଅଛନ୍ତି ପାଞ୍ଚ ଥରର ସାଂସଦ ଚାରିଥର ବିଧାୟକ ତାଙ୍କ ସହ ଆଜି ଆଲୋଚନା କରିବା ଦୁଇ ହଜାର ଚବିଶ ପାଇଁ ପ୍ରସନ୍ନ ପାଟଶାଣୀଙ୍କ ଗତି କୁଆଡେ ସମସ୍ତଙ୍କ ନଜର ରହିଛି ରାଜନୀତି କଲେ जो दलर निर्माणर नेपत्थरे थिली मोर गर्व भारतवर्ष रे से दलर तष्टि रही जे जनकमय ताला नवीन पटनायक तांको पछरे ट्रांसफॉरमेशन लीडर सि होछन्ती सि होछन्ती माने कार्तिक माने पांडियन जी तनो ଏ ନାଁଟା ଯେତେବେଳେ ହଠାତ୍ ଆସିଲେ ବୋଲି ଭାଗିବନି ନା ସିଏ ବହୁଦିନ ଧରି ନବୀନ ପଟ୍ଟନାୟକ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିବାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟିଏ ଶ୍ରେଷ୍ଠ ବୁରୁ ପଟ୍ଟନାୟକ ଭାବରେ ତାଙ୍କ ନାଁ ଥିଲା ତେଣୁ ସିଏ ମାନେ ମନ ପ୍ରାଣ ଦେଇ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପଛରେ ରହି ଏବଂ ନୂଆ ନୂଆ କଥା କହୁଛନ୍ତି এমন অবিনবাভু এহুই নেতা সিতক সুন্দর ভাবে আজ পর্যন্ত চলে ই থিবারু ভারত যে না রহি তাংৰ বৰ্তমান মধ্যে মধ্য আউথৰে সি আছিবে মক কই পাৰে ম কই গে আছছি নৱীন পৰনাগ যায় আউ কোনোشي দল আশিবা মৰি কষ্ট কৰে ବା ଇଲେକ୍ସନ ଯେହେତୁ ରାଜ୍ୟସଭା ଲୋକସଭା ବିଧାନସଭା ବାବା କରିବେ କଣ କରୁଛି ବିଜୁ ପଟ୍ଟନାୟକ ବାବା ଖଟଣୀର ଯଦି ଉଚିତ ପ୍ରାପ୍ୟ ନ ମିଳେ ମନ ଦୁଃଖ ହୁଏ ନା আমি কোন মজুরিয়া হয়েছু মজুরি হইচ এত বোঝর দাম এত মজুরি না দাম মো প্রসন্ন পাশে জনে কবি বিধানসভা আরম্ভ আছে পার্লামেন্ট যায়। বা জাতিসংঘ যায়। ইতে বুলিছি কিন্তু মোর প্রচার নাই। কোন কামটা করেছি মো কে ভালো লোকে সমস্ত জানি প্রোসিডিং রে অনেক